ଲଗେଇଲାଣି ସେପଟେ। ମାନେ ସେ ତାର ପରିବା ଆଣି ପୁରା ଥକି ଯାଇଛୁ ବୋଧେ। ଖରା ହଉଛି, ଗରମ ହଉଛି, ଗୁଳୁଗୁଳି ହଉଛି, ମୁଁ ପରିବା କିଣିଲା ବେଳକୁ ଓଦା ହେଇଗଲି ଆଉ। ସେଇଥିପାଇଁ ଏସି ବସିଛି ଲାଗିଛି ପୁରା ଥଣ୍ଡା କରାହେଇଛି ତତେ ସେଥିପାଇଁ। ବସିଛି ପରିବା ଦେଖ କଣ କଣ ଆଣିଲୁ ପରିବା? ଏ କଣ ଏଡେ ବଡ ଗଛଟେ ଆଣିଛୁ? ଶାଗ ଗଛ, ଖଡା ଗଛ। ଆଚ୍ଛା। ଏ କଣ ହବ ବୋଉ? ବୋଉ ଏଇଟା କଣ କରୁ ଏଥିରେ? ଶାଗ ଭଜା। ଆଉ ଏଇ ଯୋଉ ମୋଟା ମୋଟା ଡାଙ୍ଗ ଗୁଡା? ରାଇ। ହଉ ଆଉ। ବୋଉ କହୁଥିଲା ଅଜାଘର ଗାଁରେ, ଅଜା ଗୋଟେ ତାଙ୍କର ଗୋଟେ ଜାଗାରେ ନିଜେ ଗୋଟେ ଛୋଟ ଜାଗାରେ ସବୁବେଳେ ଖଡା ସିଜନରେ ଖଡା ବନାଏ। ଏ ଇଏ ଏଡେ ଏଡେ ହେଇଛି, ଫ୍ଲାୱାର ବେସ୍ ରଖିଦେଲେ ତ ହବ ଏମିତି ସୁନ୍ଦରରେ। ହଁ, ଏଇଟା ଥୋଡି ରହିବ। ଶାଗ ଫ୍ଲାୱାର ବେସ୍ ଏ ତାର ଭାଙ୍ଗିଗଲାଣି। ହଉ ତୁ ସଫା କରିଦେ, ମୁଁ ଗୋଟେ ଜାଗା ଦଉଛି। ଆଉ ପରିବା କଣ ଆଣିଛି ଦେଖିବୁନି? କଣ କଣ ଆଣିବୁ ଆଜି ମାର୍କେଟରେ ପରିବା କଣ? ଏ ବହୁତ ବହୁତ ରେଟ୍ ଅଛି। ଆଚ୍ଛା, ପିଆଜ ପିଆଜ 30 ଟଙ୍କା, ଲଙ୍କା ଆଉ ଧନିଆ ପତ୍ର ସେଦିନ ମାଗଣା ଆଣିଥିଲି, ଏତେ ଜିନିଷ ଆଣିଲି ବୋଲି ମାଗଣା ଦେଇଥିଲା, ଆଜି ଶଳା ପଇସା ନେଇଗଲା। ହେଲା ଆଉ ସବୁବେଳେ ତୁ ମାଗଣା ଖାଉଛୁ ବୋଲି। ଆଜି କଣ ପରିବା ଆଣିଛୁ ନା? ଆଉ ସାରୁ, ହଁ ମତେ କହୁଛ କଖାରୁ ଆଣୁନି ବୋଲି, କଖାରୁ ବି ନେଇଛି କିନ୍ତୁ କଖାରୁଟା ଟିକେ ଘରେ ତତେ ରିଆକ୍ସନ ହଉନି ତ? ଟିକେ ଜରୁରୀ ଅଛି। ଆଉ ଲକ୍ଷ୍ମୀ ଅଛି। ବଢିଆ ଅଛି। ଆଉ ଗୋଟେ ବନ୍ଧାକୋବି, ବନ୍ଧାକୋବି 30 ଟଙ୍କା। ଏବେ ଟିକେ ରେଟ୍ ଅଛି। ଆଉ ଆଳୁ ଟିକେ, ଆଉ ବାଇଗଣ ଅଳ୍ପ ଆଣିଛି, ହେଲେ ବାଇଗଣ ଟିକେ ଆଣିଛି। ହେଲା ଆଉ ଭଲ ଆଣିଛୁ। ଭଲ ଆଣିଛି। ଆଉ ପରିବା କିଣିବା ତତେ ଜଣା ହେଇଗଲାଣି ଆଉ। ଶାଗ ବାଛି ଦେବି? ହଁ, ଶାଗ ବାଛି ଦେ। ଆଉ ଗୋଟେ ଜାଗାଟା ଦେ। କାଲି ତାହେଲେ କଣ ରୋଷେଇ ହବ? ଶାଗଟା ଭାଜିବା, ଖଡାଟା ଗୋଟେ ରାଇ ବନେଇବା। କି ଆମ ଖଡା ଭଳିଆ ଲାଗିବ, ଆମ ଯୋଉ ଛାତ ଉପରେ ହେଇଛି ଖଡା। କୋଉ ସେଇଟା ଖଡାର ବି ସେଇଟା କଟିକି ଖଡା, ଏଇଟା ଖଡା ତରକାରୀ ଖଡା। କଟିକି ବନେଇବା ଖଡା। ଶାଗ। ଏ ସେ ଶାଗ ବି ମିଳୁଛି ମାର୍କେଟରେ, ଏଡିକି ଏଡିକି ବିଡା। ସେଟା ଭଲ ଶାଗ। ହଁ, ଭଲ ହେଇଥିବ। ଆଉ ମୁଁ ତାହେଲେ ଆଣିଥିଲି ସାରୁ ତରକାରୀ କରିବା କି? ସାରୁ ଥିଲା କଣ ପାଇଁ ଆଣିଲୁ ଅଳ୍ପ ଗତ ଥରର? ସାରୁ ତରକାରୀ କାଲି ଗୋଟେ ଖାଇଥିଲୁ ତ, ସାରୁ ତରକାରୀ ଭଲ ଭଲ ଲାଗିଥିଲା। ହେଇଥିବ। ହେଲା ଆଉ ବନେଇବା ଆଉ। ସେ 250 15 କହିଲା, ମୁଁ ଅଧ ଅଧ କିଲେ 15 ଭାବିକି ବାଛିଦେଲି ଅଧ କିଲେ, ସେ କହିଲା 30 ଟଙ୍କା। ଆଚ୍ଛା। ବାଛି ତ ଦେଇଛି, କଣ କରିବି, ପଇସା ଦେବାକୁ ପଡିଲା ଆଉ। ହଉ। ଦେ ଶାଗ ବାଛିବି ପରା। ତଳଟା ଓଳା ହେଇଛି ଟି? ହଁ ହଁ, ସଫା ଅଛି, ବୋଉ ପା ପୋଛିଥିଲା। ଶାଗ ବାଛିଦେବି ତାହେଲେ। ଆଉ ତୁ ବାଛିବୁନି ଏକା ସଫା ମୁଁ କର। ବାଛିବି? ହଁ ବାଛ, ଅଳ୍ପ ଶାଗ ଏତିକି ବାଛି ପାରିବୁନି ନା? ଗଛ ଏଇନା କହିଲୁ ଏଇନା ଅଳ୍ପ। ଗଛ ମାନେ ଆଉ ସେତିକି ଶାଗ ବାଛିବା ପାଇଁ ଦି ଜଣ, ମୁଁ ଏପଟେ ସବୁ କାମ କରୁଛି, ତୁ ଶାଗଟା ଏ ବାଛିବୁ। ଶାଗରେ କାଲି କଣ ପଡିବ? ଶାଗରେ କିଛି ନାହିଁ, କେବଳ ପିଆଜ ରସୁଣ ଦେଇକି ଭାଜିବା। ସେଥିରେ ଅଧିକା ଟିକେ ପକେଇବ ପିଆଜ। ଇଲେକ୍ସନ ପାଇଁ ପରିବା ସବୁ ସରିଯାଇଛି ମାର୍କେଟରେ, ଆଉ କିଛି ନାହିଁ, ଆଉ ବହୁତ ଟଙ୍କା। ହେଲା ଆଉ। କିଏ ଜିତିବ କି ତତେ ଲାଗୁଛି? ସବୁ ତ ଭୋଟରେ ମାତିଛନ୍ତି, ଆଉ ପରିବା କିଏ ଆଣୁଛି? ଯୋଉଦିନ ରେଜଲ୍ଟ ବାହାରିବ ସେଦିନ ନନଭେଜ ସବୁ ଖାଇବେ, ଭୋଜି, ପିଇବେ ଖାଇବେ, ପିଇବେ ଖାଇବେ। ସେ ଗୋଟେ ହବ ଆଉ। ଏଇଥର କିନ୍ତୁ ଯାହା କହ ଇଲେକ୍ସନ ଗୋଟେ କଡକରେ ହେଇଛି। ଇଲେକ୍ସନରେ କଣ ହବ ଜଣା ନାହିଁ, କିନ୍ତୁ ସାଙ୍ଗସାଥି ଘରେ ଘରେ ଲୋକ ଏଗେନଷ୍ଟ ହେଇକି ସବୁ ପାଟିତୁଣ୍ଡ ପାର୍ଟି କଲେଣି। ହେଇଗଲେଣି। ଦେଖାଯାଉ। ଆମର ଛୁଟି ବି କ୍ୟାନସଲ ହେଇଯାଇଛି। ଆଚ୍ଛା, ହେଲା ଆଉ ତମର ସେ କାମ ଆଉ। 6ଟାରୁ ଯିବୁ। ଫେରିବା ଟାଇମ ଟା ଫିକ୍ସ ନାହିଁ? ସେଇଟା କିଛି କହିନାହାନ୍ତି। ଯିବାଟା 6ଟା ଫିକ୍ସ। ହେଲା ଆଉ ଗୋଟେ ଖୁସି ଆଉ। ଶାଗ ଗୁଡା କେତେ କେତେ ଅଛି ବେ? ମୁଁ ଡାକିଲି ଟିକେ ଆସେ ବାଛିବୁ, କଣ ନା ଏତିକି ଶାଗ ତୁ ବାଛି ଦବୁ। ହେଲା, ତତେ 5 ମିନିଟ୍ ମାତ୍ର ଲାଗିବ। ବଡ ବଡ ଶାଗ ଗୁଡା ହେଇଛି। ହୁଁ, ଫ୍ରେଶ ଅଛି। କାଲି ତାହେଲେ ଶାଗ ଭଜା ଟିକେ ବେଶୀ ବେଶୀ ଖାଇବା। ଶାଗ ବହୁତ ଦେଖାଯାଏ, ଭାଜିଲା ପରେ ଥୋଡି ବହୁତ ହୁଏ। ସେଥିରେ ପିଆଜ ଟିକେ ରସୁଣ ସାରୁ ଟିକେ ଫାରୁ ଦେଇକି ପକେଇଦବା। ଗରମ ଗରମ ଖାଇବା ଆଉ। ଏଥିରେ ସାରୁ ପକେଇଲେ ହବ? ସାରୁ ସାରୁ, ପକେଇଲେ ଡାଲି ଆଳୁ। ସେ ଗୋଟେ ଅଲଗା ହେଇଯିବ। ନାଇଁ, ସାରୁ ଟିକେ ବାଇଗଣରେ ଡାଲି ଟିକେ ପକେଇବ। ସାରୁ ପକେଇଲେ ବି ତ ତାର ଗୋଟେ ଇଏ ହୁଏ, କଣ କହିଲୁ, ଯୋଉ ସୋରିଷ ବାଟିକି ଦେଇକି ବି ଶାଗ କରାଯାଏ। ଭଲ ହେଇନି ଶାଗ ଗୁଡା? ହଁ ହଁ, ବହୁତ ବଢିଆ ବଡ ହେଇଛି। ବଡ। ଏଇଟା ବୁଢା ହେଇଯାଇନି ତ ଶାଗ ଯେ ବଡ ବଡ ଅଛି? ସେମିତି ନାଇଁ, ଲାଗୁନି ତ। ଖରା ହଉଥିଲା ସବୁ କିଣିଲି, ଏ ବର୍ଷା ହେଲାଣି। ଆଜି ବା ସବୁ ସଫା କରୁଛ ଏବେ, ଯାଅ ବେ ଛାତ ଉପରକୁ ଜଲ୍ଦି, ନହେଲେ ସବୁ ଓଦା ହେଇଯିବ। ରାତିରେ କାହିଁ ଶୁଖଉଥିଲ? ଦିନରୁ ସଫା କଲଣି, ଶୁଖି ଯାଇଥାନ୍ତା। ଆଉ ଯାଅ ଯାଅ, ତମେ ଆଣ, ମୁଁ ତା ଭିତରେ ବାଛି ଦଉଛି। ହେଲା, ବାଛିକି ପୁରା ରେଡି ହେଇଯିବି ମୁଁ, ଆଉ ଫ୍ରେଶ ହେଇଯିବି। କଣ ରାସ୍ତାରେ ରୋଷେଇ କରୁଛ ଆଉ? ବାଛିଦେଲୁ? ପୁରା ସରିଗଲା, ପୁରା ବାଛିଦେଲି, ଶାଗ ବି ବାଛି ଦେଇଛି। ମୁଁ ଯାଉଛି, ଫ୍ରେଶ ହେଇକି ଆସୁଛି। ମତେ ଖାଇବାକୁ ଟିକେ ଦବ। ଆଉ ଏଇଟା ତମେ କାଟିବ। ଶାଗ ରଖିଦେ, ସେଇଟା କାଲି ବାହାର କାଟିବା, ଆଉ କାଲି ଧୋଇବା। ଏଇଟା ଭଲସେ ଧୋଇବାକୁ ପଡିବ। ଧୋଇ କରିବା। ତୁ ଯା, ଫ୍ରେଶ ହେଇଯା। ହଁ, ଯାଉଛି। ହାତରେ ବେଲ୍ଟ ବି ଲଗେଇକି ଶାଗ ବାଛିଦେଲୁ, ନାଇଁ କି? ଆସିଲୁ ତ ବସିଲୁ ଆଉ। ଯାଉଛି। ହଉ, ଯା। ବର୍ଷା। ଆସିଗଲୁ? ବର୍ଷା। ବହୁତ ଜୋର ବର୍ଷା ହଉଛି। ମୁଁ ନେଇ ତ ଖାଇବା। ଭାତ, ମିକ୍ସଚର, ପଣସ ତରକାରୀ। ଖାଇଦେ ଆଉ, ଚଳିବ ତ? ଖାଇକି ଶୋଇପଡ଼ିବା ଜଲ୍ଦି। ବର୍ଷା ହଉଛି, ଥଣ୍ଡା ଥଣ୍ଡା। ସକାଳୁ ଉଠି ରୋଷେଇ ଆଉ। ଲେମ୍ବୁ ଲଙ୍କା କିଛି ଦରକାର? ଚଳିବ, ନାଇଁ କି? ହଉ, ଖାଇକି ବାସନ ଧୋଇଦେବୁ, ହେଲା? କ'ଣ ଭଲ ଲାଗୁନି? ଭଲ ଲାଗୁନି। ଖାଲି ଭଲରେ ହଉଛି। ମୋ କଥା ଶୁଣିବ। ରାତିରେ କଣ ପଣସ କରୁଛି? ଏଇଟା ସକାଳର ହିଁ କରିଥିଲା, ତୁ ଖାଇନଥିଲୁ ବୋଲି ତୋ ପାଇଁ ରଖିଦେଇଛି। ଠକ ଦିଆ, ଠକ ଦିଆ। ଆଜି ସମସ୍ତେ ଖାଇସାରିଲେଣି, ଖାଲି ତୁ ଥିଲୁ। ପଣସ। ଭଲ ଲାଗୁଛି, ନାଇଁ କି? ଆଉ ଛାଣିଆ ପଣସ। ପଣସ ବୋଉ କହିଛି ପୁଣି ଛାଣିବ ଆଉ।